ଗୋଟିଏ ଅନାଥ ପିଲାର କାହାଣୀ। ତାରା ଯେତେବେଳେ ଜନ୍ମ ହେଲା, ତାରାକୁ ତା ବାପା ମା ବାହାରେ ଛାଡ଼ି ଦେଇ ପଳାଇଥିଲେ। ଦାମିନୀ ଘର ତାଙ୍କ ଗାଁରେ ସବୁଠୁ ଧନୀ ଘର ଥାଏ। ଦାମିନୀର ଗୋଟିଏ ଛୋଟ ଝିଅଟିଏ ଥାଏ, ତାର ନାମ ଶୁଭଲକ୍ଷ୍ମୀ ଥାଏ। ଦାମିନୀ ତା ଘରେ ତା ଝିଅକୁ ଅଧିକ ଭଲ ପାଉଥାଏ, କିନ୍ତୁ ଅନାଥ ପିଲା ତାରାକୁ ଭଲ ପାଇନଥାଏ। ଦିନେ ତାରା ଦାମିନୀକୁ ଖାଇବା ପାଇଁ ମାଗିଲା, କିନ୍ତୁ ଦାମିନୀ ତାରାର ଡାହାଣ ଗାଲକୁ ଗୋଟିଏ ଥାପଡ଼ ମାରିଲା। ତାରା ତାପରେ ଭୋ ଭୋ ହୋଇ କାନ୍ଦୁଥାଏ। ରଞ୍ଜନ ବାବୁ କିନ୍ତୁ ତାରାକୁ ବହୁତ ଭଲ ପାଉଥାନ୍ତି। ତାରାକୁ ଯେତେବେଳେ କାନ୍ଦିବାର ଦେଖିଲେ, ରଞ୍ଜନ ବାବୁ ତାପରେ ଦାମିନୀକୁ ଗାଳି କଲେ, କିନ୍ତୁ ଦାମିନୀ ରଞ୍ଜନ ବାବୁଙ୍କ କଥା ମାନେ ନାହିଁ। ଦିନେ ରାଗିକି ଦାମିନୀ ତାରାକୁ ବାହାରକୁ ତଡ଼ିଦେଲା, କିନ୍ତୁ ତା ଝିଅ ଶୁଭଲକ୍ଷ୍ମୀ ନ ସହିପାରି ତାରାକୁ ଘର ଭିତରକୁ ଡାକିଲା। କିଛି ଦିନ ପରେ ଦାମିନୀ ତାରାକୁ କଂସା ବାସନ ମଜେଇଲା ଏବଂ ଘର ସଫା ରଖିବା ପାଇଁ କହିଲା। ଦାମିନୀ ତାରାକୁ ଆଉ ସହି ନପାରି ତା ଭାଇ ମିଠୁକୁ ଫୋନ୍ କରି ଡାକିଲା। ତାରାକୁ ନେଇକି କୁଆଡ଼େ ଯିବା ପାଇଁ କହିଲା। ତା ଭାଇ ମିଠୁ ଦାମିନୀ କଥାରେ ରାଜି ହୋଇଗଲା। କିଛି ସମୟ ପରେ ମିଠୁ ଆସି ସଙ୍ଗେ ସଙ୍ଗେ ପୁରୀ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା। ଦାମିନୀ ତା ଝିଅ ଏବଂ ତାରାକୁ ନେଇ ପ୍ଲାନ୍ରେ ମାର୍କେଟ ବୁଲେଇବାକୁ ନେଲା। ଦାମିନୀ ତାପରେ ତାରାକୁ ଗୋଟିଏ ଜୋତା ଦୋକାନରେ ଛାଡ଼ିକି ପଳାଇଲା। ମିଠୁ ଆସି ତାରାକୁ ମିଛ କଥା କହି ନେଇକି ପଳାଇଲା, କିନ୍ତୁ ତାରା ଜାଣିନଥାଏ ଏଇ ଅଙ୍କଲ ମୋତେ କୁଆଡ଼େ ନେଉଛନ୍ତି। ତାରା ତାପରେ କିଛି ନ ଭାବି ମିଠୁ ହାତକୁ ଜୋରସେ କାମୁଡ଼ିକି ଦୌଡ଼ିକି ପଳାଉଥାଏ। ହଠାତ୍ ରାଲି ଦେହରେ ତାରା ମାଡ଼ ହେଲା। ରାଲି ଆଉ କିଛି ନ ଭାବି ତାରାକୁ ତା ଘରକୁ ନେଇକି ପଳାଇଲା। ମିଠୁ ଏବଂ ତା ଭଉଣୀ ତାରାକୁ ଖୋଜି ଖୋଜି ଆଉ ପାଇପାରିଲେ ନାହିଁ। ରାଲି ପିଲାଟାକୁ ଦେଖି ବହୁତ ଜୋରେ ଖୁସି ହୋଇଗଲା। ତାପରେ ତାରାକୁ ଖାଇବାକୁ ଦେଲା। ତାରା ଭଲରେ ଭଲରେ ଖାଇଲା। ରାଲି ତାରାକୁ ଝିଅ ଭଳି ଦେଖିଲା। କିଛି ଦିନ ପରେ ରଞ୍ଜନ ବାବୁ ଦେଖିଲେ ତାରା ଘରେ ନାହିଁ। ଏମିତି ଫୋନ୍ ରିସିଭ୍ କରୁ କରୁ ସେହି ସମୟରେ ଦୁଇ ଭାଇ ଭଉଣୀ ଯାକ ତାରା ବିଷୟରେ କଥା ହେଉଛନ୍ତି। ରଞ୍ଜନ ବାବୁ ତା ଶଳାର କଲରକୁ ଧରି କହିଲେ, କହ, ମୋ ତାରା କୁଆଡ଼େ ଯାଇଛି? ରଞ୍ଜନ ବାବୁ ସଙ୍ଗେ ସଙ୍ଗେ ପୋଲିସକୁ ଫୋନ୍ କରି ଡାକିଲେ। ତାପରେ ପୋଲିସ ଆସି ମିଠୁକୁ ବାନ୍ଧିକି ନେଇ ହାଜତ ଭିତରେ ରଖିଲେ। ସେହି ସମୟରେ ରାଲି ତାରା କଥା ପୋଲିସକୁ କହିବା ପାଇଁ ଆସିଥାଏ ଏବଂ ସବୁ କଥା ଗୋଟି ଗୋଟି କରି କହିଲା। ତାରାକୁ ଯେତେବେଳେ ରଞ୍ଜନ ବାବୁ ଦେଖିଲେ, ରଞ୍ଜନ ବାବୁ ଖୁସିରେ ଭାବବିହ୍ୱଳ ହୋଇ କାନ୍ଦି ପକାଇଲେ। ଦାମିନୀ କାନ୍ଦି କାନ୍ଦି ତାରାକୁ ଭୁଲ ମାଗିଲା। ତାରା କ୍ଷମା କରିଦେଲା। ତାପରେ ରଞ୍ଜନ ବାବୁଙ୍କୁ ଦାମିନୀ କ୍ଷମା ମାଗିଲା। ରଞ୍ଜନ ବାବୁ ଆଉ ଦାମିନୀ ଉପରେ ନ ରାଗି ଦାମିନୀକୁ କ୍ଷମା କରିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।